ମୁଁ ସାତେ ମୁଁ ଶଳା ଚଲେଇ ତମେ ବସିବ ଶଳା ମୋ ଦେହ ହାତ କଣ ହେଇଗଲାଣି। ହଉ ଚାଲ ଟିକେ ବସି ପଡିଆ। ନଖି ନାନୀ ପୁଅ ଫକିଆ ବାଇକି ଉପରେ ବଇଛି ଛକ ଉପରେ ଖଟି ମାରିକି ଚିକେନ ପକୋଡା ଖାଉଛି ଲମ୍ବା କଲିକି ପକେଟ ଖାଲି ପାଖରେ ନାହିଁ ଫଟା ପାହୁଲି ବାକି ନଦେଲେ କହୁଛି ସାଇଡରେ କାଇଁ ଛତାଟାକୁ ମାରୁଛୁ ଅତି ଓଭର। ନଖି ନାନୀ ପୁଅ ଫକିଆ ଢିଲା ଦେଲାଠୁ ପାଟିରେ ହାତ ପୁରେଇ ଦଉଛୁ ଆଉ ଟିକେ ଢିଲା ଦେଲେ ତ ଆଉ କୁଆଡେ କୁଆଡେ ହାତ ପୁରେଇ ଦବୁ। ସାନ୍ତେ ଏକଥା ଛାଡନ୍ତୁ ମ ଟିକେ ସିଆଡେ ନଜର ଦିଅନ୍ତୁ। ହେଇ ହେଇ ଲାଜବତୀ ଲାଜବରନା ତୁ କିସେ ନୀଳ ନୟନା ସାନ୍ତେକୁ ସବୁ ଜଣା। ସାନ୍ତେ କେମିତି ଦେବି କି ପଗୁଲାଟା ଦେ କେମିତି ଗୋଟେ ଅତି ଓଭର। ସାନ୍ତେ କି ଡାଇଲଗ ହଉ ଦୁଇଟା ମାରିକିରେ ଗାଈ ତାଙ୍କର ଗୋଟେ ହଉ। ହଉ ଉଠ ପଗୁଲାଟା ଗେଞ୍ଜି ଦେବି କି এই অনানি আলো এ বগুলা মাইপ আলো কেতে দিন সে শাড়ি রে পিন্ধি কাঠ ফাট গোটে চালিবু আলো ঘরକୁ ଆ ଏସପି ଦେବେ। ଏରେ ଯୋଉ ଗଣିଖିଆ ମତେ ପ୍ରଧାନମନ୍ତ୍ରୀ ପା ଉଜ୍ଜଳା ଦେଇଛି ମୋର ଏଚପି କଣ ହବ? ସାନ୍ତେ ଏଟା ପା କିଆ ସେଟା ଓହୋ ହଉ ଶୁଣୁ ଘର ଆଡେ ଆ କଣଟା କହିବା। ଆରେ ଉଦା ଶୁଖିଲା ଆରେ କୁଆ ଯାଉଛୁ ଭାଇ ଚାଲ ନିଜେ ବସିଲା ବାପର ଯା ଏରେ ଯୋଉ ଗଣିଖିଆ କଣ କହୁଥିଲୁ ନାନେ କଣଟା କହୁଥିଲୁ? ଆରେ ହେ ନଖି ନାନୀ ପୁଅ ଫକିଆ ଯୋଉ ଗଣିଖିଆ କଣ କହୁଥିଲୁ?